କିନ୍ତୁ ଲାଗିବ ଜାଣିବ ସେଇଠି ମୁଁ ତମକୁ ଆଶ୍ୱାସ ଡିଆଁ ମାରିନି ନା ନା ମୁଁ ଡିଆଁ ମାରିଦଉଛି ମାର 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 ନାଗିବ ଯେ ଇଏ ଛିଡ଼େଇ ଦବ ହଇକି ମୁଁ ତ ତମକୁ ଡିଆଁ ମାରୁଥିଲି ନା ତ ଛାଟିନି ତୁ ମାଙ୍କଡ ନୁହ ନାଇଁ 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 ଡିଆଁ କେମିତି ମାରିଲୁ ତମେ ମୋତେ କ'ଣ ପାଇଁ ମାରିଲ ମୁଁ ତତେ ମାରିଲି ଆଉ କ'ଣ ଗେଲ କରିଥିଲ ଦେଖିଛୁ ଦେଖିଛି ମାନେ ଆଉ କଣ ଘର ଓରାଟା ଖସି ପଇଲା ନା କଣ ମ ଆରେ ନାଇଁ ହେ ଯୋଉ କବାଟଟା ଭାଙ୍ଗିଗଲା ଗୋଟା କବିଜାରେ ଗୋଟା କଣ ଲାଖିକି ଥିଲା ତ ପିଠିରେ ପଡ଼ିଯାଇଥିବ ଦେଖ ଆଚ୍ଛା ତମେ କେତେବେଳେ ଆସିଲ ମୁଁ 3-4 ଘଣ୍ଟା ହେଲା ଆସିଲିନି ଆସିଲା ବେଳେ ମତେ ଖୋଜୁଥିଲ ବହୁତ ବହୁତ ହଁ କେମିତି ମତେ ପାଇବ ମୁଁ ପରା ଯାଇଥିଲି ବାପା ଘରକୁ ବୋପା ଘରକୁ ଯାଇଥିଲୁ ଖୋଜିଲ କି ବୋଉକୁ ପୁଣି ବଡ ବେମାର ତୋର ହେଇଛି ହଁ ପରା ମୁଁ ତତେ ଆଗୁଟେ ଜଣେଇଲୁ ନାହିଁ ଜଣେଇନି ହଁ ତମେ ମତେ କଣ ଦେଇଥିଲ ମୁଁ ଜଣେଇବି କଣ ଦେଇଥିଲ ସବୁ ଜିନିଷ କିଏ ତାହେଲେ ଦେଲା ଏଇ ଜିନିଷ ହଁ ଏଇ ଜିନିଷ ପରା ମୋ ବାପା ଘରୁ ଆଣିଛି ବୋପା ଘରୁ ଆଣିଛୁ ହଁ ଓହୋ ହଉ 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 ତାହେଲେ ତୁ ବାପା ଘରକୁ ଯାଇଥିଲୁ